ମୋ ବାରିରେ କିଏ କିଏ ସବୁ ଯାଇକି ମନ୍ଦିର ଆସିଲେଣି ମୋତେ କମେଣ୍ଟ ନିଶ୍ଚୟ ଜଣାଅ। ପଛରୁ ତୋଳିକି ଦୁଇଟା ଲେମ୍ବୁ ଆଣିଲି, ଦେଖନ୍ତୁ ବହୁତ ମାନେ ବାର ମାରିଥିଲି। କେତେ ଉଠିଲା? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆଜିର ଗୋଟେ ଫେସ୍ ବାଲା ବ୍ଲଗ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ୱେଲକମ୍ କରୁଛି। ତ ବର୍ତ୍ତମାନ ବାଜିଗଲାଣି 8ଟା, ଆଉ ମୋର ସବୁ କାମ ଉଠିକି ସବୁ ସରିଗଲାଣି। ଠାକୁର ପୂଜାପୂଜି ଆଉ ଘର ମାନେ ବାସି ଝାଟ ସବୁ ସରିଗଲାଣି। ଆଉ ଯେହେତୁ ଆଜି ସୋମବାର ଆଉ ଶ୍ରାବଣ ମାସର ଏଇଟା ଗୋଟେ ସୋମବାର ପଡ଼ୁଛି, ତ ବର୍ତ୍ତମାନ ମୁଁ ଚାଲିଲି ମନ୍ଦିର ଯିବାକୁ ବାହାରିଛି। ଆଉ ଆଙ୍କେ ଏବେ ରାତି ହେଇକି ଆସିଲେ କେତେବେଳୁ ନା ଉଠଉଛି, ଉଠା ଉଠା କହିକି ଉଠିଲେ ଉଠିକି ଗାଧେଇକି ଆସିକି ଯାଇଛନ୍ତି ରେଡ଼ି ହେବାକୁ। ଆଉ ଯେତେବେଳେ ଶୋଇଛି ସେପଟେ ସେ ଭିତରେ ଆମେ ଯାଇକି ପଳା ଆସିବୁ, ଆଉ ସିଏ ପୁଣି ଉଠିଲେ ତାର ଆଉଥରେ ପୁଣି କାମ କରିକି ବାହାରିଲା ବେଳକୁ ଆମକୁ ଲେଟ୍ ହେଇଯିବ ମନ୍ଦିର ଯାଇକି ଆସିଲା ବେଳକୁ। ଆସିଲେ ପୁଣି ରୋଷେଇ କରିବାର ଅଛି, ତ ମନ୍ଦିର ଯାଇକି ଆସିଲେ ଆଉ ବାକି କଥା ହେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ମନ୍ଦିର ଯାଇକି ଆସିଲେ। ଆଉ ସୋମବାରରେ କିଏ କିଏ ସବୁ ଯାଇକି ମନ୍ଦିର ଆସିଲେଣି ମୋତେ କମେଣ୍ଟ ନିଶ୍ଚୟ ଜଣାଅ। ମାଙ୍କଡ଼ ମାଙ୍କଡ଼ ଚାଲ ଭିତରେ ଚାଲ। ଓହୋ, ଫାଇନାଲି ଟିକେ ମାନେ ଭଲ ଲାଗିଲା ମନ୍ଦିରକୁ ଆସି। ଯେହେତୁ ମୁଁ ଶ୍ରାବଣ ମାସରେ ଚାରି ଯାକ ସୋମବାର ଗୋଟେ ବି ଆସିନଥିଲି, ଆଉ ଯେହେତୁ ମଝିରେ ଗୋଟେ ମାନେ ଗୋଟେ ମାସ ପୁଣି ପଡ଼ିଗଲା ଶ୍ରାବଣ ମାସ, ମାନେ ଦୁଇଟା ଶ୍ରାବଣ ମାସ ପଡ଼ିଲା ଯେହେତୁ, ତ ମଝିରେ ଯେଉଁ ମାସଟା ସେଇଟା କାଉଣ୍ଟ ହେବନି ବୋଲି ସମସ୍ତେ କହିଲେ, ତ ସେଇଟା ତ ଛାଡ଼। ଆଉ ସେଥିପାଇଁ ଆଜି ଆସିଲି ମନ୍ଦିର, ଆସିକି ବହୁତ ହି ଭଲ ଲାଗିଲା, ଦର୍ଶନ ହେଲା, ଦୀପ ଜଳା ହେଲା, ଆଉ ସବୁଠୁ ମଜା କଥା ହେଲା ମାଙ୍କଡ଼ ଯେଉଁ ରେଟ୍ରେ ସବୁ ଗଡ଼ଉଥିଲେ ନା, ଆଉ ଏଇଟା ହେଉଛି ମାନେ ଯେଉଁଠୁ ମନ୍ଦିର ପାଇଁ ବୋଲିକି ନାଗଦେବତା ବାହାରନ୍ତି, ମାନେ ଏମିତି ଫୁଲ ଚନ୍ଦନ ପାଣି ଦେଇକି ପୂଜା କରନ୍ତି। ଆଉ ଏଇଟା ହେଉଛି ପ୍ରତ୍ୟେକ ଶିବ ମନ୍ଦିର ମାନେ ଆମ ଏରିଆର ମାନେ ଆମ ଘର ପାଖରେ ଯେଉଁଟା ଅଛି, ଆଉ ମୋ ଏଇଟା ମୁଁ ବାହା ହେଲା ପରଠୁ ଏଇଟା ସେକେଣ୍ଡ ଟାଇମ୍ ଆସିଲି। ଥରେ ଆସିଥିଲି କାର୍ତ୍ତିକ ମାସ ୟା ପୂର୍ବରୁ ଥରେ, ଆଉ ସେତେବେଳକୁ ବି ଏମିତି ପୁରା ଗହଳି ଥିଲା। ଯେହେତୁ ଏବେ 8ଟା ହେଇଗଲାଣି ଆଉ ସବୁ କାଉଡ଼ିଆ କୋଭିଡ଼,
କେତେ ଜଣ ବି ଅଛନ୍ତି, ଆଉ କେତେ ଜଣ ବାହାରେ ଅଛନ୍ତି ମୁଁ ଦେଖେଇ ପାରୁନି ଯେଉଁଟା। ଆଉ ଦେଖନ୍ତୁ ବହୁତ ହି ସୁନ୍ଦର ଷ୍ଟାଚ୍ୟୁଟା ହେଇଛି ଠାକୁରଙ୍କର, ମାନେ ବହୁତ ହି ବଢ଼ିଆ ଲାଗିଲା। ଆମର ଠାକୁର ଦର୍ଶନ ଚାନ୍ଦୁଆ ଠାକୁରକୁ ଉଠିନି ପୁରା ଆଜି ଭୋଜି ଅଛି ମନ୍ଦିର। ଯିବା ଚା ଟିକେ ପିଇବା କରି ତାପରେ ଦେଖିବା ଗୋପୁଲର କାମ ଏବେ ଯାଏଁ ବିଲକୁଲ କିଛି ହେଇନି, କାହିଁକିନା କିଛି ଶୁଣିଥିଲା ମୁଁ ପଳେଇବି। ଆଉ ମୁଁ ଆସିଲା ବେଳକୁ ସବୁଦିନ ଲେଟ୍ ହେଉଥିଲାର, କିନ୍ତୁ ଆଜି ଆମେ ମାନେ ଯିବା ପଛେ ପଛେ ସେଇଠି କରୁଛି। ଆଉ ମନ ଥିଲା ଯେହେତୁ ତାକୁ ରଖିଦେଇଥିଲା ଟିକେ, ଆଉ ଆସିଲା ବେଳେ ଏତେ କାମ ତ ଖରା କରିବାକୁ ମୁଁ କାମ ପଳେଇଥିଲା ମୋତେ ନେଲା ମୁଁ କହିଲି ତାଙ୍କ ହାତରେ ପକା ବନା ହେଲା ଯେ ନାଇଁ ଆମେ ମେଡ଼ିକାଲ ଯାଇଥିଲୁ ଏମିତି କହିକି ସାର୍ କହିକି ତୁମେ ଚା ପିଇକି ଯିବେ ସେଇଥିଲାଗି ତାଙ୍କ ଫାର୍ଷ୍ଟ ଚା ବନାଉଛି। ତାଙ୍କୁ ପିଇକି ଗଲା ପରେ ଗୋଟେ ଲୋକ କାମ ହେବ, ତା'ପରେ ଆମେ ସବୁ ଚା ପିଇବୁ। ଗଲାଣି ରେଡ଼ି ଆଉ କିଏ କିଏ ଚା କାହାକୁ ସକାଳୁ ମାନେ ଚା ଟିକେଟ୍ କିଏ କିଏ ଅଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଚା ପିଇବା ପାଇଁ, ହେଲେ ଦେଖିବା ଟୋଟାଲ କ'ଣ କରୁଛି ତା ଫେସ୍ର ରିଆକ୍ସନ୍ ଟିକେ ଦେଖିବା। ଟୋଟାଲ ଟୋଟାଲ ହେଟି ତୁ କ'ଣ ତଳେ ଆସିକି ବସିଛୁ ଆଁ ଉପରେ ବସେ ଟା ପାପା ତତେ କ'ଣ ଡାକୁଛନ୍ତି ନଙ୍ଗୁଲି ହେଇଛି ଏଇଠି ହେଇଗଲା ଭାତ ଆଉ ଡାଲି ବସିଛି। ଆଉ ଏଇଟା ତରକାରୀ ହେବ, ଘାଣ୍ଟ ତରକାରୀ ସବୁ ମିକ୍ସ କରିକି ଘାଣ୍ଟ, ଆଉ ଘାଣ୍ଟ ପାଇଁ ଚଣା ଯାଇ ଆଉ ଟମାଟୋ ଏଇଟା କ୍ଷୀର ଡୁଡ଼ୁଲ ପାଇଁ। ଆଉ ଚା ସବୁ ସରିଗଲାଣି, ଚା ଫା ସବୁ ପିଆ ପି ଦେଖିବା କ'ଣ କରୁଛୁ ସିନା ଆଉ ପାଠ ପଢୁନି ବିଲକୁଲ ଦୁଷ୍ଟ ହଉଛି ହଁ ମୁଁ ଖେଳି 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 ତାପରେ ପାଠ ପଢୁନି ସେ ଖେଳିଟା କେତେବେଳେ ଆଉ ସରିନି ଯେତେବେଳେ କହିଲି କହିଲେ କହୁଛି କି ନାଇଁ ମୁଁ ଏବେ ଖେଳି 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 ତାପରେ ପାଠ ପଢୁ ତାର ଖେଳ କେତେବେଳେ ସରିଛି ନା ମୁଁ ବୋଲି ଜାଣିପାରୁନି। ସ୍ପେଶାଲ କାହିଁକିନା ଆଜି ମାନେ ବିନା ପିଆଜ ରସୁଣ ଘାଣ୍ଟ ତରକାରୀ ହେବ ସୋମବାର ଯେହେତୁ ତ ପ୍ରେସରରେ କଲି ଗୋଟା ମସଲା ଏଗୁଡ଼ାକ ପକେଇ ଯେମିତି ବଢ଼ିଆ ଲାଗେ। Thank you.
काम आमर सरला सब समस्त खिया पिया भी सरला आम सब खाइबू घर के ना ब्रह्मपुर जाइंट देखते मुझे कड़े आसी बाड़ीपट को आसी कौन पर देखा रह डुल तो आसना आज सोमवार लेबू टिके दरकार देखते लेबू सब के सब झड़ी पड़ी कि आने कि रास्ता ही ना केबू हो पड़ी पड़ी देखते झड़ी पड़ी आ गए केबू सारा गच्छर तोलिक दीटा लेबू आनली देखते बहुत मैंने यार स्मेल भी बहुत ही बढ़िया आसुच्छी स्मेल पूरा पचिक अच्छी पूरा येलो कलर या लुण लंका लेबू दे भात डाली आरकारी सब खाए आ टेस्ट लगे।